ଆସିବା ସବୁଠୁ ବଡ଼ ଖବରକୁ, ଖବର ଯାହା ଆମ ପାଖେ ଆସି ପହଞ୍ଚି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଫନି ଓଡ଼ିଶା ଛୁଇଁପାରେ, ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ IMD ଠାରୁ ସତର୍କ ସୂଚନା ପାଇବା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଏହି ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଓଡ଼ିଶାରେ ଫନି ସ୍ଥଳଭାଗ ଛୁଇଁବନି, କେବଳ ଉପକୂଳ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ ଏବଂ ଘଣ୍ଟାକୁ 50-60 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ଓଡ୍ରାଫ୍ର 20 ଏବଂ NDRFର 12 ୟୁନିଟ୍କୁ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଫନିକୁ ନେଇ ସମ୍ପୂର୍ଣ୍ଣ ସଜାଗ ରହିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ସେହିପରି SRC ବିଷ୍ଣୁପ୍ରସାଦ ସେଠୀ ମଧ୍ୟ କହିଛନ୍ତି କି ଏ ସମୟରେ ବାତ୍ୟା ଆସିବା ଏକ ପ୍ରକାର ବିଲକ୍ଷଣ, ଆଉ ଆମେ IMD ଏବଂ USNB ତଥ୍ୟକୁ ଜିଲ୍ଲାପାଳଙ୍କୁ ଜଣାଇଛୁ। ଫନିର ପ୍ରଭାବରେ 2 ତାରିଖରୁ ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ, 4 ତାରିଖ ସୁଦ୍ଧା ସ୍ଥଳଭାଗ ଛୁଇଁବ ନାହିଁ ଫନି। ତେବେ ମୁକାବିଲା ପାଇଁ ସମସ୍ତ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରହିବାକୁ ଅଲରେଡି ନିର୍ଦ୍ଦେଶ ଦିଆଯାଇସାରିଛି। ତେବେ ବାତ୍ୟା ଫନି ତାମିଲନାଡୁ ଆନ୍ଧ୍ରପ୍ରଦେଶର ସ୍ଥଳଭାଗ ଛୁଇଁବା ଆଶଙ୍କାକୁ ଏପଟେ IMD ପକ୍ଷରୁ ଏଡ଼ାଇ ଦିଆଯାଇଛି। ତେବେ ଆସନ୍ତା 30 ତାରିଖ ସୁଦ୍ଧା ଫନି ଅତି ପ୍ରବଳ ବାତ୍ୟାର ରୂପ ନେବ ଏବଂ May 1ରୁ ଏହା ଗତିପଥ ପରିବର୍ତ୍ତନ କରିବ। ଏଥିସହ ଫନି ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବକୁ ମୁହାଁଇବ, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଏବଂ ଘଣ୍ଟା ପ୍ରତି 60-70 କିଲୋମିଟର ବେଗରେ ପବନ ବହିବ ଏବଂ ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହେବ।